ଗୋଟେ ବହୁତ ଦୁଃଖର ଖବର ସାମ୍ନାକୁ ଆସିଛି। ୟୁପିର ଗାଜିଆବାଦରେ 3 ଜଣ ଭଉଣୀ, ଜଣେ 12 ବର୍ଷର, ଜଣେ 14 ବର୍ଷର ଏବଂ ଜଣେ 16 ବର୍ଷର, ସେମାନେ 9 ମହଲା ଛାତରୁ ଡେଇଁକି ଆତ୍ମହତ୍ୟା କରିଛନ୍ତି। କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ସେମାନେ ଗୋଟେ କୋରିଆନ୍ ଗେମ୍ ଖେଳୁଥିଲେ ବହୁତ ଟାଇମ୍ରୁ, ଯେଉଁଟାକି ତାଙ୍କର ପ୍ୟାରେଣ୍ଟସ୍ ମନା କରିବା ଦ୍ୱାରା ସେମାନେ ଏଇଭଳିଆ ହାର୍ଡ ଷ୍ଟେପ୍ ନେଲେ। 9 ମହଲା ଛାତରୁ ଡେଇଁବା ପୂର୍ବରୁ ସେମାନେ ଗୋଟେ ସୁସାଇଡ୍ ନୋଟ୍ ମଧ୍ୟ ଲେଖିଛନ୍ତି, ଯେଉଁଥିରେ ସେମାନେ ସରି ବାପା ଏମିତି ଲେଖିକି ସେମାନେ ମେନସନ୍ କରିଛନ୍ତି। ତ ତାଙ୍କର ଘଟଣା ଷ୍ଟାର୍ଟ ହେଲା କେମିତି? ସେମାନେ କିଛି ବର୍ଷ ଆଗରୁ ତାଙ୍କର ସ୍କୁଲ ଏକ୍ଜାମରେ ଫେଲ୍ ହେଇଯାଇଥିଲେ। ତା ଆଗରୁ ମଧ୍ୟ ସେମାନେ ଏମିତି ମୋବାଇଲ ସବୁବେଳେ ୟୁଜ୍ କରୁଥିଲେ ଏବଂ ସୋସିଆଲ ମିଡ଼ିଆ ଏବଂ ଏମିତି ଖେଳ ଖେଳୁଥିଲେ। ତ ତାପରେ ସେମାନେ ସ୍କୁଲ ଯାଇନଥିଲେ। 2 ବର୍ଷ ହେଲାଣି ସେମାନେ ଆଇସୋଲେଟେଡ୍ ଥିଲେ ଏବଂ ଏଇ କୋରିଆନ୍ ଗେମ୍ରେ ସେମାନେ ଏତେ ଇନଭଲ୍ଭ ହେଇଯାଇଥିଲେ ଯେ ସେମାନେ ସେଭଳିଆ କ୍ୟାରେକ୍ଟରକୁ ମେଣ୍ଟେନ୍ କରିକି ରହୁଥିଲେ। ତ ଏଇଟା ତାଙ୍କ ପାଇଁ ଗୋଟେ ୱାର୍ଲଡ, ମାନେ ତାଙ୍କ ପାଇଁ ଗୋଟେ ୱାର୍ଲଡ ହେଇଯାଇଥିଲା, ଯେଉଁ ୱାର୍ଲଡ ସେମାନେ ବାହାରକୁ ବାହାରିବା ପାଇଁ ଚାହୁଁନଥିଲେ। ତ ଯେତେବେଳେ ତାଙ୍କର ପ୍ୟାରେଣ୍ଟସ୍ ଦେଖିକି ଏଇଟା ଅଥୟ ହେଇଗଲେ ଏବଂ ତାଙ୍କଠୁ ତାଙ୍କ ମୋବାଇଲ ନେଇଗଲେ ଏବଂ ସେ ଗେମ୍ ଖେଳିବା ପାଇଁ ମନା କଲେ, ସେମାନେ ଏଇ ହାର୍ଡ ଷ୍ଟେପ୍ ନେବା ପାଇଁ ବାଧ୍ୟ ହେଲେ। ତ ଏଇଟା ଆପଣ ମାନେ ଆପଣମାନେ ଆଦୌ ଛୋଟ ଭାବିବା ଉଚିତ ନାହିଁ। କାହିଁକି ନା ଦେଖନ୍ତୁ, ଆଜିକାଲି ଦୁନିଆରେ ସବୁ ଛୁଆ ହାତରେ ମୋବାଇଲ ଥାଉଛି, ସବୁ ଛୁଆ ପାଖରେ ଡିଜିଟାଲ ମିଡ଼ିଆ, ସୋସିଆଲ ମିଡ଼ିଆ ଏବଂ ଏଇଭଳିଆ ଗେମ୍ ଖେଳିବାର ସୁଯୋଗ ଥାଉଛି। ତ ଏସବୁ ଦ୍ୱାରା ସେମାନେ କ'ଣ ହୁଏ, ଏଇ ୱାର୍ଲଡରେ ଏତେ ମାତ୍ରାରେ ଇନଭଲ୍ଭ ରହିଯାଆନ୍ତି, ଏତେ ମାତ୍ରାରେ ପଶିଯାଆନ୍ତି। ତ ଏଇ ୱାର୍ଲଡରୁ ସେମାନଙ୍କୁ ବାହାରକୁ ବାହାର କଲେ ସେମାନେ ଆଉ ରହିପାରନ୍ତିନି। ତ ସେଥିପାଇଁ ଏସବୁ ଘଟଣା ଧୀରେ ଧୀରେ ବଢ଼ି ଚାଲୁଛି। ଏଇଟା ମାନେ ୟୁଏସ୍ଏ ଏସବୁ ଦେଶରେ ଅତ୍ୟଧିକ ଦେଖିବା ପାଇଁ ମିଳିଛି। ଧୀରେ ଧୀରେ ଇଣ୍ଡିଆରେ ମଧ୍ୟ ଛୁଆମାନେ ଏସବୁରେ ଇନଭଲ୍ଭ ହେଉଛନ୍ତି। ତ ପ୍ୟାରେଣ୍ଟସ୍ ଆପଣମାନେ ନିଶ୍ଚିତ ରୂପରେ ଧ୍ୟାନ ଦେବା ଉଚିତ କି ଆପଣଙ୍କ ଛୁଆ ଯେମିତି ଅତ୍ୟଧିକ ମୋବାଇଲ ୟୁଜ୍ କରିବନି, ଅତ୍ୟଧିକ ମୋବାଇଲ ୟୁଜ୍ କରିକି ସୋସିଆଲ ମିଡ଼ିଆ ଏବଂ ଏମିତି ଗେମ୍ ଯେମିତି ଖେଳିବନି। ଏମିତି ଗେମ୍ ଖେଳିବା ଦ୍ୱାରା ଛୁଆର ଏମିତି କ୍ଷତି ହେଇଥାଏ, ଦରକାର ପଡ଼ିଲେ ଆପଣ ଆପଣଙ୍କ ଛୁଆକୁ ହରେଇ ମଧ୍ୟ ପାରନ୍ତି। ତ ଚେଷ୍ଟା କରନ୍ତୁ ଛୁଆଠୁ ଯେତେ ଶୀଘ୍ର ହେବ ଏମିତି ମୋବାଇଲ ଏବଂ ସୋସିଆଲ ମିଡ଼ିଆ ତାକୁ ଦୂରରେ ରଖନ୍ତୁ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଛୁଆର ସାଙ୍ଗରେ ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ। ଛୁଆ ସାଙ୍ଗରେ ୱି ଟାଇମ୍ ମେଣ୍ଟେନ୍ କଲେ ଏସବୁ ଘଟଣା ହେବାର ସମ୍ଭାବନାଟା କମି ଯାଇଥାଏ। ଠିକ୍ ଅଛି, ନମସ୍କାର।